ବିପଜ୍ଜନକ ଅବସ୍ଥାରେ ପାଠପଢ଼ା ଗଛ ଉପରେ ଚଢ଼ି ପାଠ ପଢୁଛନ୍ତି ପିଲାମାନେ ଗାଁକୁ ଆସୁନି ନେଟୱାର୍କ କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ଧରି ସ୍କୁଲ କଲେଜ ବନ୍ଦ ରହିବା ଯୋଗୁଁ ଅନ୍ଲାଇନ୍ କ୍ଲାସ୍ କରି ପିଲାଙ୍କୁ ପାଠ ପଢ଼ାଇବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଡିଜିଟାଲ ଇଣ୍ଡିଆର ନାରା ଦେଇ ଏବେ ସମସ୍ତ କାର୍ଯ୍ୟ ଅନ୍ଲାଇନ୍ ମାଧ୍ୟମରେ ସମ୍ପାଦନ କରିବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି କିନ୍ତୁ ଡିଜିଟାଲ ଇଣ୍ଡିଆରେ ଏମିତି କିଛି ଗ୍ରାମାଞ୍ଚଳ ରହିଛି ଯେଉଁଠି ମୋବାଇଲ୍ ନେଟୱାର୍କ ସାତ ସଫର ସେଠି ଅନ୍ଲାଇନ୍ କଥା କିଏ ପଚାରେ ଏମିତି ଏକ ପଞ୍ଚାୟତ ହେଉଛି ଖଲିକୋଟ ବ୍ଲକର ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତ ତେବେ ଏହି ବାଦପଲ୍ଲୀ ପଞ୍ଚାୟତରେ ଲାଖପଡ଼ା ଖଜୁରୀ ସାହି ସାନବଳ ବଡ଼ବଳ ଫାଶିଖୋଲ ମିନାପୁର ଦେବୀଝର ପଥରକୁଦି ଛକାସିଙ୍ଗି ଭାଳିଆପଦ୍ର ପ୍ରଭୃତି ଗ୍ରାମ ରହିଛି ଆଉ ବିଶେଷ କରି ଏହି ସବୁ ଗ୍ରାମରେ ମୋବାଇଲ୍ ନେଟୱାର୍କ ରହୁନଥିବାରୁ ପିଲାମାନେ ଅନ୍ଲାଇନ୍ କ୍ଲାସ୍ରେ ପାଠ ପଢ଼ି ପାରୁନାହାନ୍ତି ଯେଉଁଥିପାଇଁ ପାଠ ପଢ଼ିବା ପାଇଁ ପିଲାମାନେ ଗ୍ରାମଠାରୁ ଏକ କିଲୋମିଟର ଦୂର ଖୋଲା ସ୍ଥାନରେ ଗଛ ଉପରେ ଚଢ଼ିଲେ ମୋବାଇଲ୍ ନେଟୱାର୍କ ଆସୁଥିବା ସ୍ଥାନରେ ପାଠ ପଢୁଛନ୍ତି ଆମର ଏଠି ସେମିତି କିଛି ସୁବିଧା ନାହିଁ ଆଉ ସବୁଆଡ଼େ ଜଙ୍ଗଲ ପାହାଡ଼ ଆଉ ତା ସାଙ୍ଗରେ ପିଲା ବି ଏକ କିଲୋମିଟର ଦୂରରେ ଯାଇକି ସେମାନେ ଇଏ ଡାଟା ଅନ୍ କରିକି ସେମାନେ ଯେଉଁ ଜାଗାରେ ନେଟୱାର୍କ ଆସୁଛି ସେ ଜାଗାରେ ଯାଇକି ସେମାନେ ଡାଟା ଅନ୍ କରିକି ଅନଲାଇନ୍ କ୍ଲାସ୍ କରୁଛନ୍ତି ଆଉ ତା ସାଙ୍ଗରେ ଆଉ କେଉଁ ଗଛ ଉପରେ ବି ଯାଇକି ସେମାନେ ତାଙ୍କ ଜୀବନକୁ ନିଜର ଜୀବନକୁ ସଂଘର୍ଷ କରିକି ସେମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି ସେପଟେ ଗ୍ରାମର କୌଣସି ବ୍ୟକ୍ତିର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ମୋବାଇଲ୍ ନେଟୱାର୍କ ରହୁନଥିବାରୁ ଆମ୍ବୁଲାନ୍ସକୁ ଫୋନ୍ କରି ଡାକି ପାରୁନାହାନ୍ତି ପଞ୍ଚାୟତରେ କୌଣସି ମେଡିକାଲ ସୁବିଧା ନଥିବାରୁ 20 କିଲୋମିଟର ଦୂରରେ ଥିବା ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୋଗୀ ଚିକିତ୍ସା ପାଇଁ ଯିବାକୁ ପଡୁଛି ତେଣୁ ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତରେ ଏକ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ସହ ମୋବାଇଲ୍ ଟାୱାର ପ୍ରତିଷ୍ଠା କରାଗଲେ ସେମାନେ ଉପକୃତ ହୋଇପାରିବେ ବୋଲି ପଞ୍ଚାୟତବାସୀ ନିବେଦନ କରିଛନ୍ତି ନେଟୱାର୍କ ବିଷୟରେ ଏଠି ଆମର ଗାଁରେ ଦେଖିଲେ ଜ୍ୱର ରୋଗ ହଉ ଡେଲିଭରି ପେସେଣ୍ଟ ହଉ ଅନ୍ୟାନ୍ୟ ହଉ ଟିକେ ଫୋନ୍ ପାନ ଯାହା ହେଲେ କଲେ ହେଲେ ମଧ୍ୟ ଟିକେ ନେଟୱାର୍କ ଆମର ବହୁତ ଅସୁବିଧା ଥାଉଛି ଆଉ ଯଥାଶୀଘ୍ର ଯେଉଁ କାମରେ ଆମେ ଫୋନ୍ କରିକି କାର୍ଯ୍ୟରେ ଲାଗିବ ବୋଲେ ହେଲେ ମଧ୍ୟ ଆମକୁ ନେଟୱାର୍କ ନ ଲାଗିବା ହେତୁ ବହୁତ ଟିକେ ଅସୁବିଧା ରହୁଛି ଆଜ୍ଞା ନେଟୱାର୍କ ହେଲେ ଆହୁରି ଟାୱାରକୁ ଭଲ ସୁବିଧା ହୁଅନ୍ତା ଆମର ଏମର୍ଜେନ୍ସି କୌଣସି ଅସୁବିଧାରୁ ଯାହା ହେଲେ ଫୋନ୍ ପାନ୍ କରିକି ଯାହା ହେଲେ ଯଥାଶୀଘ୍ର ଆମେ ସେଇ ଜାଗାରେ ପହଞ୍ଚିବା ପାଇଁ ଯାହା ହେଲେ ଭଲ ହେଇଥାନ୍ତା ଆମମାନଙ୍କର ଏତିକି ଉପକୃତ ହେଇଥାନ୍ତା ଆଉ ତେବେ ଏହି ସମସ୍ୟା ବିଷୟରେ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ସହ ବାରମ୍ବାର ଯୋଗାଯୋଗ କରାଯାଇଛି ଏବଂ ରିଲିଆନ୍ସ ଜିଓ ଇନ୍ଫୋକମ୍ ଲିମିଟେଡ୍ ଓ ଭାରତୀ ଏୟାରଟେଲ୍ ପ୍ରାଇଭେଟ୍ ଲିମିଟେଡ୍ ଭୁବନେଶ୍ୱର କାର୍ଯ୍ୟାଳୟକୁ ପଞ୍ଚାୟତକୁ ଲିଖିତ ଭାବେ ଜଣାଯାଇଛି ତେବେ କେବେ ଏହି ସମସ୍ୟା ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍